ଆଜି ତ ଅମନ ଆସୁଛି ବା ଛଅଟା ପିକଅପ୍ କରିବା ପାଇଁ ଯିବା କେତେବେଳେ ଛଅଟା ବେଳକୁ କୋଉଠି ବସ୍ଷ୍ଟାଣ୍ଡ ଗଲେ ଆମ ଫର୍ଟିଲାଇଜର ଥଣ୍ଡା ଲାଗୁଛି ଆଉ ବାପରେ ବାପରେ ଫୋନ୍ ପୁରା ଧରିକି ଗାଡ଼ି ଚଲାଉଛନ୍ତି ଆଉ କିଛି କହ କନେକ୍ଟ କର ରନ୍ କରିକି ମହେନ୍ଦ୍ର ମାସ କନେକ୍ଟ ବୁଝିଲେ ହଁ ତୁ କାଲି ଡିସକନେକ୍ଟ କରିଥିଲୁ କି ଆଜି ହେଉଛି କ୍ରିସମାସ କ୍ରିସମାସଟା ଆମେ ସକାଳୁ ଉଠିଲୁ ସକାଳୁ ତ ଉଠିଲୁ 7:37 AM ଭିତରେ ଉଠିଲୁ ଆଉ ଆମେ ଭାବୁଥିଲୁ ଟିକେ ଚର୍ଚ୍ଚ ଯିବୁ କିନ୍ତୁ ଚର୍ଚ୍ଚ ତ ଟିକେ ବନ୍ଦ ଥିଲା ସେଥିପାଇଁ ଆମେ ଯାଇନଥିଲୁ ଆଉ ମୁଁ ଏଇଟା କହିବାକୁ ଚାହୁଁଥିଲି କି ଆମେ ମୁଁ ଯେତେବେଳେ ମାନେ କ'ଣ କହିବି ଲାଷ୍ଟ ଇୟର୍ ମୁଁ ଗୋଟେ ସାଙ୍ଗ ଘରକୁ ଯାଏ ସାଙ୍ଗ ଘରୁ ସେଇଠି ତାଙ୍କ ସହିତ ହିଁ ବେଶୀ କ୍ରିସମାସ ବନାଏ ଆଉ ସେ ମୋତେ ଡାକନ୍ତି ଯାଏ ଏଥର କିଛି ସେମିତି କିଛି ହେଇନି ତାହେଲେ ଏବେ ଜଷ୍ଟ ଆମେ ଯାଇଥିଲୁ ସେଇ ଚର୍ଚ୍ଚ ପାଇଁ ଯାଇଥିଲୁ ଗୋଟେ ଚର୍ଚ୍ଚରେ ସବୁ ବନ୍ଦ ଥିଲା ମୁଁ ଆଉ ଗୋଟେ ସାନ ଭାଇଟା ତା ସହିତ ମୁଁ ଯାଇଥିଲି ଯଦି ହେଇଥାନ୍ତା ଯଦି ଟିକେ ଚର୍ଚ୍ଚ ଭିତରେ ପଶିକି ସର୍ଟ ନିଆହେଇଥାନ୍ତା ବଟ୍ ଷ୍ଟିଲ୍ ମୁଁ ଏବେ ଘରକୁ ଆସିଲି ଘରକୁ ମୋତେ କହିଲେ କି ଚକୋଲେଟ୍ ନେଇକି ଆସିବା ପାଇଁ ବହୁତ ସାରା ଚକୋଲେଟ୍ ନେଇକି ଆସିଲି ତ ସେଇଟା ପୁଚୁକୁନୁ ପାଇଁ ଆଣିଥିଲି ଯିଏ ମୋ ଭଣଜା ଅଛନ୍ତି ସେ ପୁଚୁକୁନୁ ପାଇଁ ଆଣିଥିଲି ସିଏ ଏବେ ସାଣ୍ଟା କ୍ଲଜ୍ର ଡ୍ରେସ୍ ପିନ୍ଧିକି ପୁରା ଫିଟ୍ଫାଟ୍ ହେଇକି ଗୋଟେ ଫଟୋ ସୁଟ୍ ପାଇଁ ସେ ରେଡ଼ି ହେଉଛନ୍ତି ମୁଁ ଯେଉଁଠି ଆଗରୁ ସୁଟ୍ କରିଥିଲି ଭିଡ଼ିଓ ଯାହା ବି ସୁଟ୍ କରିଥିଲି ଯେତିକି ବି ଏସୋସିଏସନ୍ ଚ୍ୟାନେଲ୍ ଗୁଡ଼ା ଥିଲା ଯେତିକି ସବୁ ଏସୋସିଏସନ୍ ଭିଡ଼ିଓ ଥିଲା ସବୁ ସେଇ ରୁମ୍ରେ ବନାହଉଥିଲା ସେଇ ରୁମ୍ରେ ସବୁ ପର୍ଦା ଫର୍ଦା ସବୁ କିଛି ଥିଲା ବ୍ୟାକ୍ଗ୍ରାଉଣ୍ଡ ସବୁ କିଛି ତ ସେଇ ରୁମ୍ରେ ତା'ର ସୁଟ୍ କରାହେଉଛି ତା ସୁଟ୍ ପାଇଁ ମାନେ କ'ଣ କରିବି ସୁଟ୍ ପାଇଁ ମାନେ ଆମେ ମୁଁ ହିଁ ସୁଟ୍ କରିବି ଅକ୍ଷେ ସୁଟ୍ କରିବିନି ଆଉ ମୁଁ ଜାଣିଛି ଲାଇଟ୍ ବେଶୀ ଆସୁନି ହେଲେ ବି ମୁଁ ଯେତିକି ପାରୁ ସେତିକି କରୁଛି କାର୍ ଭିତରେ ହିଁ କରିଥିଲି ଏବେ ଯିବା ସେ ତା'ର ଦେଖିଦେବା ସୁଟ୍ ଫୁଟ୍ କ'ଣ ଅଛି ଆଉ ମୁଁ ଛୋଟ ବ୍ଲଗ୍ ହିଁ ବନାଇବାକୁ ଚାହୁଁଛି ଛୋଟ ବ୍ଲଗ୍ ବେଶୀ ବଡ଼ ବ୍ଲଗ୍ ନାହିଁ କ'ଣ ପାଇଁକି ମୁଁ କେହି ଆସୁ ହିଁ ନାହାନ୍ତି ବ୍ଲଗ୍କୁ ସବୁ କହୁଛନ୍ତି କି ନା ଲାଜ ଲାଗୁଛି କହିକି ଆସୁ ହିଁ ନାହାନ୍ତି ତ ଏବେ ଯିବା ଭିତରକୁ ଯିବା ଆଉ ଦେଖିବା କି କ'ଣ କେମିତି ଚାଲିଛି ସୁଟ୍ ନାହିଁ ମୁଁ ହିଁ ସୁଟ୍ କରିବି ସେଇଟା ତ କହିଥିଲି ଆଗରୁ ଆଉ ସୁଟ୍ ସେକ୍ସନ୍ ତ ଦେଖିଦେଲା ଏବେ ବୁଲି ବୁଲି ସାଣ୍ଟା ଯେମିତି ଚକୋଲେଟ୍ ବାଣ୍ଟେ ସେଇଟା ଦେଖିବା ଆଉ ଇଏ ହେଉଛି ଆମ ପୁଚୁକୁନୁ ଇଏ ହେଉଛି ତାଙ୍କ ମା ଛୋଟ ସାଣ୍ଟା ଆମ ମୋ ବ୍ଲଗ୍ରେ ଇଂଲିଶ ଚାଲେନି ହେଲା ବ୍ଲଗ୍ରେ ବେଶୀ ଇଂଲିଶ ବେଶୀ ଚାଲେନି ଏବେ ଚକୋଲେଟ୍ ବାଣ୍ଟି ଯିବା ଲାଇନ୍ର ବାହାରକୁ ଆସିଗଲୁ ଥଣ୍ଡା ତ ବେଶୀ ନାହିଁ ଓଡ଼ିଶାରେ ଏତେ ବି ତ ଏବେ ଟିକେ ତାଙ୍କ ପଟକୁ ମୁହଁ କରିଦେବା କ୍ୟାମେରାଟାକୁ କି ସେମାନେ ସବୁ ଦେଖିପାରିବେ
ଚାଲ। फाइनाली आम बाहर जाइए आसीगलु सेंटा तार चॉकलेट दे देला तापर लुचुचु कौन एबे तार फोटो सुट सेक्शन करा हबा फोटो सुट सेक्शन रे कौन कौन करा हबा सेटा भी शेयर करिवे मु तुम मानक सहित तो कंटिन्यूअसली वीडियो देखु थांतु एबे तारा प्रिपरेशन चल छे रिंग लाइट मॉडल के बोला एबे तारा प्रिपरेशन चल छे तारा जति की सब फोटो जा जेंति शूट करा जो जेंति लाइट से होला से गुडा प्रिपरेशन चल छे आ टिके मुटी के देखे भी देबी तांको मा तांको प्रिपरेशन कर छन आ से जेडी बस छे।